ଆରମ୍ଭ ହୋଇଛି 30ତମ ମା ଅନ୍ଧାରୀଙ୍କ ପାହାଡ଼ ଯାତ୍ରା। ବନ ସୁରକ୍ଷା ସଚେତନ ନିଆରା ପରମ୍ପରା ଭାବେ ଏହି ଯାତ୍ରା ସମଗ୍ର ରାଜ୍ୟରେ ପରିଚିତ ରହିଥିବା ବେଳେ ନିଡ଼ାମ୍ବର ଭାବେ ପ୍ରତ୍ୟେକ ବର୍ଷ ଏହି ଯାତ୍ରା ଗୋପାଷ୍ଟମୀ ଓ ଅଁଳା ନବମୀରେ ଦୁଇ ଦିନ ଧରି ଯାତ୍ରା ହୋଇଥାଏ। ଏହି ଯାତ୍ରାକୁ 30 ବର୍ଷ ପୂର୍ବେ 1994 ଲଇକେରା ବ୍ଲକ କୁଆଁରମାଲ ସମାଜସେବୀ ସୁବ୍ରତ ନାୟକ ଆରମ୍ଭ କରିଥିଲେ, ଯାହା ଝାରସୁଗୁଡ଼ା ଜିଲ୍ଲାର ଲଇକେରା ବ୍ଲକରେ ଏହି ଯାତ୍ରା ସମଗ୍ର ପଶ୍ଚିମ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ପ୍ରକୃତରେ ଏଇଆ ଯେ ଅନ୍ଧାରୀ ମାଆଙ୍କର ପୂଜାଟା 94 ମସିହାରୁ ନୁହଁ, ଅନ୍ଧାରୀ ମାଆ ଯେଉଁ ସମୟରୁ ଆମେ ଆମ ଜେଜେ ଆଉ ତାଙ୍କ ଆଗରୁ ଯେହେତୁ ମାଆଙ୍କୁ ଆମେ ଆରମ୍ଭରୁ ପୂଜା ଦେଇ ଆସୁଛୁ, ତେଣୁ ଲୋକଙ୍କର ଶ୍ରଦ୍ଧା ଆସ୍ଥା ବିଶ୍ୱାସ ସାଙ୍ଗରେ ଏଇଟାକୁ ଯୋଡ଼ି ରଖିଲେ ଜଙ୍ଗଲ ବଞ୍ଚିବ, ମାଆ ବଞ୍ଚିବ, ଏହି ହିସାବରେ ପ୍ରଚାର ଆମର ହେଲା। ସମିତି 15ଟି ଗାଁର ଅଲଗା ଅଲଗା ଇଏ ଗୋଟେ ମହାସଂଘ କରିକି ଅଛନ୍ତି, କୋଅର୍ଡ଼ିନେଟ୍ କରୁ ଆମେ, ସମନ୍ୱୟ କରି ସେମାନଙ୍କ ସହିତ ମିଟିଂ କରୁ, ସମସ୍ତେ ଏଥିରେ ଆମ ପୂଜାରେ ବି ସମସ୍ତେ ସହଯୋଗ କରନ୍ତି, ଯୋଗଦାନ କରନ୍ତି। ପାହାଡ଼ର ପ୍ରାୟ 20 କିମି ପରିଧିରେ ରହିଥିବା 15ଟି ଗାଁର ବନ ସୁରକ୍ଷା ସମିତି ନେଇ ଗଠିତ ମା ଅନ୍ଧାରୀ ବନ ସୁରକ୍ଷା ମହାସଂଘ ନିଷ୍ଠା ଦ୍ୱାରା ସୃଷ୍ଟି ହୋଇପାରିଛି ଅନ୍ଧାରୀ ପ୍ରାକୃତିକ ଜଙ୍ଗଲ। ଏହି ଜଙ୍ଗଲରୁ ପ୍ରତିଫଳିତ ସୂର୍ଯ୍ୟାଲୋକ ହସରେ ପ୍ରତିବର୍ଷ ଆଖପାଖ ଅଞ୍ଚଳବାସୀ ସାମିଲ ହେଉଛନ୍ତି। ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସି ପାହାଡ଼ ସଂରକ୍ଷଣ ବାର୍ତ୍ତା ଦେଉଛନ୍ତି, ସ୍ଥାନୀୟ ଲୋକଙ୍କ ହସ ଖୁସିରେ ସାମିଲ ହେଉଛନ୍ତି। ଆଜ ଅନ୍ଧାରୀ ଯାତ୍ରା ଦେଖିବା ଲାଗି ବହୁତ ଭଲ ଲାଗିଲା, ଏଇନେ ବହୁତ ଭିଡ଼ ଭାଡ଼ ହୋଇଛନ୍, ପୁରା ରାସ୍ତା ବି ବହୁତ ଜାମ୍, ପୁରା ବହୁତ ବହୁତ ଦୂର ଦୂର ଲୋକମାନେ ଆସିଛନ୍ ଏଠି ଯାତ୍ରା ଦେଖିବା ଲାଗି। 1.5 ଘଣ୍ଟାର ରାସ୍ତା ଏ, ପୁରା ଚଗ୍ବା ଲାଗି ବହୁତ କଷ୍ଟ ଏ, ଟିକେ ଟିକେ ପୁରା ପଥର ଅଛେ, କିନ୍ତୁ ଭଗବାନଙ୍କ ଲୀଳା ଥିଲେ ସଭେ ଚଗି ପାରିବା। ଏବେ ଅନ୍ଧାରୀ ଯାତ୍ରା ଗୋଟେ ଏ ଅଞ୍ଚଳର ବହୁତ ବଡ଼ ପର୍ବ, ଗୋଟେ ବିଗତ 30 ବର୍ଷ ହେଲା ଏ ଅଞ୍ଚଳରେ ସ୍ୱର୍ଗତ ଆମର ସୁବ୍ରତ ନାୟକଙ୍କ ନାମରେ ଏଇଟା ଚାଲିଛି ଏଠି। ଆଉ ପାଖାପାଖି ସମ୍ବଲପୁର ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରୁ ବହୁତ ଲୋକ ଆସିକିରା ଏ ପର୍ବତ ଅଞ୍ଚଳକେ ଏହାର ଉପଭୋଗ କରୁଛନ୍, ଆଉ ଇନେ ଜନସମାଗମ ବହୁତ ହେଉଛି। 2 ଦିନ ପାଇଁ ପ୍ରତିବର୍ଷ ଏହି ଯାତ୍ରା ଲୋକଙ୍କ ଜୀବନରେ ଆଣିଦେଇଛି ହସ ଖୁସି ଆନନ୍ଦ। ପାହାଡ଼ ତଥା ଜଙ୍ଗଲ ସଂରକ୍ଷଣ ଭଳି ଏକ ମହତ୍ ଉଦ୍ଦେଶ୍ୟରେ ସମ୍ପାଦନ ହେଉଥିବାରୁ ସେମାନେ ଉତ୍ସବ ମାଧ୍ୟମରେ ତାହା ପାଳନ କରୁଛନ୍ତି। ବୁଢ଼ାବୁଢ଼ୀ, ଯୁବକ ଯୁବତୀ, ପିଲାଛୁଆ ସବୁ ବର୍ଗର ଲୋକମାନେ ପାହାଡ଼ ଚଢ଼ୁଛନ୍ତି। ଏହାଦ୍ୱାରା ଆଧୁନିକତା ଓ ପ୍ରାକୃତିର ଏକ ନିଆରା ସହବାସ୍ଥାନ ଦେଖିବାକୁ ମିଳୁଛି। ଲୋକଙ୍କ ଆସ୍ଥାକୁ ଆଧାର କରି ବିଗତ 30 ବର୍ଷ ଧରି ଚାଲିଆସୁଛି ଏହି ପରମ୍ପରା। ଜଙ୍ଗଲ ସଂରକ୍ଷଣ ହିଁ ମା ଅନ୍ଧାରୀ ଦେବୀଙ୍କ ପୂଜାର୍ଚ୍ଚନାକୁ ଫଳବତୀ କରିବ ବୋଲି ଲୋକଙ୍କ ମନରେ ବିଶ୍ୱାସ ଜନ୍ମିଥିଲା। ପ୍ରାକୃତିକ ଜଙ୍ଗଲର ସୁରକ୍ଷା ମିଳୁଥିବା ଆନନ୍ଦକୁ ପ୍ରତିବର୍ଷ ଅଞ୍ଚଳବାସୀ ଅନ୍ଧାରୀ ଯାତ୍ରା ମାଧ୍ୟମରେ ପାଳନ କରି ଆସୁଛନ୍ତି। ଆମର ଏଇଠି ଅଞ୍ଚଳର ଏ ବନ ସୁରକ୍ଷା ସମିତି 15-20ଟା ତାଙ୍କର ଯେଉଁ ସହଯୋଗରେ ଏ ବଣ ସୁରକ୍ଷିତ ହେଇକି ଅଛି, ଏଇଟା ଆମକୁ ବହୁତ ଖୁସି ଲାଗୁଛି ପ୍ରଥମେ। ତାପରେ ଏଠି ଲୋକଙ୍କର ଯେଉଁ ଆଗ୍ରହରେ ପୂଜା ହେଉଛି, ମାନେ ଆଗାମୀ ଦିନରେ ଆମକୁ ବି ଡାକିଲେ ଆମେ ବହୁତ ଖୁସିରେ ଆସିକିରି ପୂଜା କରିବୁ, ସେଥିଲାଗି ଆମକୁ କିଛି ନାହିଁ, ଆମକୁ ବହୁତ ଆମେ ନିଜକୁ ବି ଧନ୍ୟ ମନେ କରୁଛୁ ପୂଜା କରିକିରି। ଝାରସୁଗୁଡ଼ା ଚିରଞ୍ଜିଲାଲ ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपणको आम भिडियोटी भल लागिला तेबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।